ना ଅଛି ଘରର ପରିଚୟ ନା କିଛି ଠିକଣା ତଥାପି ସେ ଦାନ କଲେ 1 ଲକ୍ଷ ଟଙ୍କା ଯୁବା ବୟସରୁ ମୁଁ ଭିକ ମାଗୁଛି ବୁଢା ରୋଗୀଟା ଥିଲା ତ ତାଠାଣେ ଭିକ ମାଗି ମାଗି ମୁଁ ଚଳି ଯାଇଛି ବୁଢା ମରିଗଲା ଏଣିକି ମୁଁ ଭିକ ମାଗୁଛି ଆରେ ମାଉସୀ ମାଦ କେଜେ କେଜେ କଲା ମୁଁ ସହି ନ ପାରିକିରି ଗୋଟେ ପାଣଠାଣେ ପଳେଇ ଆଇଲି ଇଆଡ଼େ ଆର ସିଆଡ଼େ ଶୁଦ୍ଧ ହୋଇଗଲେ ଫୁଲବାଣୀରେ ରହିଲି ତ ଫୁଲବାଣୀରେ ଆସିକି ରହିଲି ଭିକ ମାଗିଲି ସେମିତି ଚଳୁଛି ଆରେ ଆରୁ କିଏ ତ ନାହିଁ ସେ ଜଗନ୍ନାଥ ବର୍ଷ ଆରୁ ସେଥିଲାଗି ମୁଁ ଦାନ କରିଦେଉଛି ଜୀବନ ଥିବ ଯାକେ ଯା ପାଉଥିବି ତା ଦେଉଥିବି ଆରେ ଦୀର୍ଘ ବର୍ଷ ଧରି ଭିକ୍ଷା ମାଗି ଯାହା ସଞ୍ଚିଥିଲେ ଆଜି ସମସ୍ତ ସଞ୍ଚିତ ପୁଞ୍ଜିକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି ତୁଳା ବେହେରା ବୟସ ଏବେ 70ରୁ ଉର୍ଦ୍ଧ ଦୀର୍ଘ 40 ବର୍ଷ ଧରି ସହରର ବିଭିନ୍ନ ଅଞ୍ଚଳ ସମେତ ଜଗନ୍ନାଥ ମନ୍ଦିର ଆଗରେ ବସି ଭିକ୍ଷାବୃତ୍ତି କରି ଚଳୁଥିଲେ ତୁଳା ଅନେକ ବର୍ଷ ତଳୁ ସ୍ୱାମୀ ପରଲୋକ ଗମନ କରିଛନ୍ତି ସଂସାରରେ ନିଜର ବୋଲି ଆଉ କେହି ନାହାନ୍ତି ମନ୍ଦିର ସାମ୍ନାରେ ହିଁ କୁଡ଼ିଆଟିଏ କରି ରହୁଛନ୍ତି ତାଙ୍କ ଭଳି ଆଉ ଜଣେ ଅସହାୟ ମହିଳାଙ୍କୁ ପାଳିତ ଝିଅ କରିଛନ୍ତି କିଏ କହିଥିଲେ ମୋତେ ଯେ ନାଇଁ ମୁଁ ଭିକ ମାଗିବି ଜଗନ୍ନାଥକୁ ଦାନ କରିବି ଜଗନ୍ନାଥ ପାଖରେ ମୁଁ ଶରଣ ପଶିବି ସିଏ ମୋର ସବୁକିଛି ବୋଲି କହିଲେ ମୁଁ କହିଲି ହଉ ମା ତୁ ଯଦି ଦାନ କରୁଛୁ ଖୁସିର କଥା ଭଗବାନ ତୋତେ 100 ଆୟୁଷ ଦେଇଥାନ୍ତୁ ଏତିକି କହିଲି ତାପରେ ସିଏ ଶଙ୍କର ପୂଜାରୀକୁ ଧରିକିରି ପଇସା ବାନ୍ଧିଲା ବାନ୍ଧିକି ଆଜି 100,000 ଦାନ କଲା ମନ୍ଦିର ଯାକ ବସିକିରି ରବିବାର ଦିନ ବୁଲି ବୁଲି ଭିକ ମାଗିଥିଲା ଯାହା ପାଇଥିଲା ସବୁ ସିଏ ରଖିଥିଲା ହଁ ରଖିକି ଆଜି ଦାନ କଲା ଜଗନ୍ନାଥ ଠାକୁରଙ୍କ ପାଖରେ ଦାନ ହେଉଛି ସିଏ ତ ସବୁକିଛି ତାର ବି ସବୁକିଛି ମୋର ବି ଜଗନ୍ନାଥ ଠାକୁର ସବୁକିଛି ଆଜି ସିଏ ଜଗନ୍ନାଥ ମନ୍ଦିରକୁ ନିଜ ଜୀବନ ସାରାର ସଞ୍ଚିତ ପୁଞ୍ଜି 1,00,000 ଟଙ୍କା ଜଗନ୍ନାଥ ମନ୍ଦିର କମିଟିକୁ ଦାନ କରିଛନ୍ତି କମିଟି ତରଫରୁ ସଭାପତି ସୁନାସିର ମହାପାତ୍ର ଓ ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା ଓ ଅନ୍ୟ ସଦସ୍ୟମାନେ ଏହି ଦାନ ଅର୍ଥକୁ ଗ୍ରହଣ କରିବା ସହ ତୁଳାକୁ ସମ୍ବର୍ଦ୍ଧିତ କରିଛନ୍ତି ଜଗନ୍ନାଥ ମନ୍ଦିର ପରିସରରେ ଥିବା ପୁରୁଣା ମନ୍ଦିର ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ଅର୍ଥରେ ତାର ପୁନରୁଦ୍ଧାର କରି ସେଠାରେ ସାଧୁସନ୍ତମାନଙ୍କୁ ଆଶ୍ରୟ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ତୁଳା ତୁଳାଙ୍କ ଏହି ମହତ କାର୍ଯ୍ୟର ସ୍ୱୀକୃତି ସ୍ୱରୂପ ତାଙ୍କୁ ମନ୍ଦିର କମିଟିର ଆଜୀବନ ସଦସ୍ୟ ଭାବେ ଗ୍ରହଣ କରାଯାଇଛି ଏଥିସହ ମନ୍ଦିରର କମିଟି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବେ ବୋଲି ସୂଚନା ଦେଇଛନ୍ତି ସଦସ୍ୟ ରଜତ କୁମାର ମହାନ୍ତି ସେ ମୋତେ 2 ମାସ ପୂର୍ବରୁ ସିଏ ମୋତେ କହିଥିଲେ ଯେ ମୋ ପଇସା ଟିକେ ନେଇକି କାମରେ ଲଗେଇଦେ ଜଗନ୍ନାଥ ମନ୍ଦିର କାମରେ ମୁଁ ନିଜେ ସେଇଟା ଉଚିତ ମନେ କଲିନି ଗୋଟେ ଭିକାରୀ ଯେହେତୁ ଗୋଟେ ମହତ ଉଦ୍ଦେଶ୍ୟରେ ଦେଉଛି ଜଗନ୍ନାଥ ମନ୍ଦିର କାମରେ ଲଗେଇବା ପାଇଁ ମୁଁ ନିଜେ ନେଇକି କାମରେ ଲଗେଇବା ପାଇଁ ଉଚିତ ମନେ କଲିନି ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକି ଏଇ ଯେଉଁ ଭିକାରୀ ଜଣକ ଆଜି ଦାନ ଦେଇଛି ସେଇଟା ଟିକେ ପ୍ରସାର ପ୍ରସାର ହେବା ପାଇଁ ସମସ୍ତେ ଲୋକ ଜାଣିବା ପାଇଁ ମଧ୍ୟ ସେ ଗୋଟେ ଭିକାରୀଟେ ଦାନ ଦେଉଛି ଏଇଟା ସମସ୍ତେ ଜାଣିବା ବି ଦରକାର କାଲି ଗତକାଲି ବି ତାକୁ ମୁଁ ପଚାରୁଥିଲି ତୁ ଏ ପଇସା କ'ଣ ପାଇଁ ଦେଉଛୁ କ'ଣ ଉଦ୍ଦେଶ୍ୟରେ ଦେଉଛୁ ବୋଇଲାବେଳକୁ ସିଏ ମୋତେ କହିଲା ଯେ ପୁରୁଣା ମନ୍ଦିର ଯେଉଁ ଭୁଷୁଡ଼ି ଯାଉଛି ତାକୁ ଟିକେ ସୁରକ୍ଷା ଦିଆଯାଉ ରକ୍ଷଣାବେକ୍ଷଣ କରାଯାଉ ଆଉ ଭବିଷ୍ୟତରେ ଯେଉଁ ମାନେ ସାଧୁସନ୍ତ ମନ୍ଦିରକୁ ଆଗମନ କରୁଛନ୍ତି ସେମାନେ ଟିକେ ରହିବା ପାଇଁ ଉପଯୁକ୍ତ ସ୍ଥାନ ସେଇଟାକୁ ତିଆରି କରାଯାଉ ସେଥିପାଇଁ ଯାହା ପଇସା ମୁଁ ଦେବି ବୋଲି ମୋତେ ସେ କହିଥିଲା କିନ୍ତୁ ଯାହା ବି ପଇସା ଥାଉ ସିଏ ଆଜି ସେ ମନ୍ଦିର ରକ୍ଷଣାବେକ୍ଷଣ ଉଦ୍ଦେଶ୍ୟରେ ତାକୁ ମାନେ ପୁନରୁତ୍ଥାନ କରିବା ଉଦ୍ଦେଶ୍ୟରେ ସିଏ ଆଜି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ 100,000 ଟଙ୍କା ଦାନ ଯେଉଁ ଦେଇଛି ସେଇଟା ଆମେ ଭାବୁଛୁ ଆଜି 100,000 ଟଙ୍କା ନୁହଁ ସେଇଟା ହେଉଛି 20,000 ଟଙ୍କା ସୂଚନା ମୁତାବକ ତୁଳାଙ୍କ ଜନ୍ମିତ ଗ୍ରାମ ହେଉଛି କଟକ ସିଏ ଜାତିରେ କୋଳଥା ଥିଲେ ସିଏ ତାଙ୍କ ମାଉସୀ ମାଆଙ୍କ ପାଖରେ ରହୁଥିଲେ ସିଏ ଫୁଲବାଣୀ ରହୁଥିବା ସମୟରେ ଜଣେ ହରିଜନ ଲୋକଙ୍କୁ ଭଲ ପାଇ ବସିଥିଲେ ଯାହାଫଳରେ ତାଙ୍କ ମାଉସୀ ମାଆ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ଅତ୍ୟାଚାର ସହି ନ ପାରି ଘର ଛାଡ଼ି ସ୍ୱାମୀଙ୍କ ସହ ଫୁଲବାଣୀ ଚାଲି ଆସିଥିଲେ ତେଣେ ଘର ଲୋକେ ଶୁଦ୍ଧିକ୍ରିୟା କରିଦେବାରୁ ଆଉ ସେ କେବେ ଘରକୁ ଫେରି ନଥିଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଭିକ୍ଷା ମାଗି ଚଳି ଆସୁଛନ୍ତି ତୁଳା ଦାନ କରିବେ ମନ୍ଦିରରେ ସେମାନେ 100,000 ଟଙ୍କା ଦାନ କରିବେ ବୋଲି ମୁଁ ଶୁଣି ଖୁସି ଲାଗୁଛି ମନ୍ଦିରକୁ ଦାନ କରିବେ ଠାକୁରଙ୍କର ଆଶୀର୍ବାଦ ପାଇବେ ସେ ତାର କେହି ନାହିଁ ଏବେ ବର୍ତ୍ତମାନ କେହି ନାହିଁ ତାର ପୁଅ ଝିଅ କେହି ନାହିଁ ସେ ଦାନ କରିବା ଲାଗି ଖୁସି ହେଉଛି ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍